ଓଡ଼ିଶା ସରକାର ଭିଜିଲାନ୍ସ 200 କୋଟି ଟଙ୍କାରେ ଯେତେ ଆରୋପ ଆସିଲା ରଞ୍ଜନ ଦାସ ଉପରେ, ଆମର ସ୍ୱଚ୍ଛ ସରକାର, ନବୀନ ସରକାର ସ୍ୱଚ୍ଛ ବ୍ୟବସ୍ଥାରେ ତାଙ୍କୁ ପୁରୀ ଜଗନ୍ନାଥଙ୍କର ସେବା ପ୍ରଶାସନର ହେଡ୍ କରିଦେଲେ, ଯଦ୍ୱାରା କି ଯେଉଁ ଆମର ପରିକ୍ରମା ପ୍ରକଳ୍ପରେ 4000 କୋଟି ଟଙ୍କା କେତେ ଖର୍ଚ୍ଚ ହେଇଛି ସେଇଟା ବି ବଡ଼ ସନ୍ଦେହ ଅଛି। ତାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏ ଯେଉଁ ଏମାନଙ୍କ ଉପରେ ହେଇଛି, ଆଇନ ପୁରା କେବେ କାର୍ଯ୍ୟାନୁଷ୍ଠାନ କରିବି? ଦ୍ୱିତୀୟ କଥା, ଧରମଶାଳା ବ୍ଲକରେ ଥିବା ଅରୁଆ ପାହାଡ଼ ଦୁର୍ନୀତିରେ 3 ଜଣ ତହସିଲଦାର, 4 ଜଣ RI, ଜଣେ ଲିଜ୍ଧାରୀଙ୍କୁ 10 କୋଟି ଟଙ୍କା ଦୁର୍ନୀତି ନେଇ ଲୋକାୟତ ନୋଟିସ୍ କରିଥିବା ସତ କି? ଯଦି ସତ, ଭିଜିଲାନ୍ସ ଡିପାର୍ଟମେଣ୍ଟ କାହା ଉପରେ ଏକ୍ସନ୍ ନେଇପାରୁନି ତ? କାରଣ କାହାର ଚାପରେ ଏ କାମ ବନ୍ଦ ରହିଛି। ତୃତୀୟ କଥା, ଯାଜପୁର ତହସିଲରେ 5 କୋଟି ଟଙ୍କାର ଦୁର୍ନୀତି ନେଇ 9 ଜଣ ତହସିଲଦାର ବିରୋଧରେ ପ୍ରମାଣ ଥାଇ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି? ଇଏ ହେଲା ଯେଉଁ ଭିଜିଲାନ୍ସ ଯେଉଁ ମୋ ଉପରେ କରିଛି ବୋଲି ଯେଉଁ ଓଡ଼ିଶା ସାରା ସେମାନେ ସୋସିଆଲ ମିଡ଼ିଆରେ ବିଜେଡ଼ି କେତେ ଟଙ୍କା ଖର୍ଚ୍ଚ କରୁ ଜାଣିଛ ମାସକୁ ଏ ଯେଉଁ ସୋସିଆଲ ମିଡ଼ିଆ ମେଣ୍ଟେନାନ୍ସ ପାଇଁ? 6 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏ ଯେଉଁ ଫେକ୍ ଆକାଉଣ୍ଟରେ ଆମର ଯୁବକ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ବିଜେଡ଼ି ଶଙ୍ଖ ଭବନରେ, ଯେଉଁଟା ପବିତ୍ର ଭବନ ବୋଲି କହନ୍ତି ସେମାନେ, ସେ ଭବନକୁ ଡାକି ୟଙ୍ଗ ପିଲାମାନଙ୍କୁ, ଏ ଯେଉଁ 18ରୁ 25 ବର୍ଷ ପିଲାମାନଙ୍କୁ ଡାକି ତାଙ୍କୁ ଫେକ୍ ଆକାଉଣ୍ଟ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 100 ପିଲାମାନଙ୍କୁ ଫେକ୍ ଆକାଉଣ୍ଟ କରାଇ ତାଙ୍କ ସପକ୍ଷରେ ଆଉ ଅନ୍ୟମାନଙ୍କ ବିରୋଧରେ ଅପପ୍ରଚାର କରିବା ପାଇଁ ମାସକୁ 6 କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ୟ କି? ଯଦି ନାହିଁ, ତା'ର ହିସାବ ଦେଇଦେଉନାହାନ୍ତି। ତାଙ୍କେ ତ ସ୍ୱଚ୍ଛ ନା, ନିର୍ମଳ ବାବୁକୁ ତ କିଛି ଅସୁବିଧା ନାହିଁ, ଅଲ୍ ଟ୍ରାନ୍ସପେରେନ୍ସି ସେଇଟା ଦେବେ କି? ଦ୍ୱିତୀୟ କଥା, ଏବେ ଯେଉଁ ବର୍ତ୍ତମାନ ପୁଣି ଆଉ ଥରେ ଏ ଯେଉଁ ବୁଲା କାର୍ଯ୍ୟ ଚାଲିଛି, ମୁଁ ଜାଣିଛି ଯେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ କାର୍ଯ୍ୟକ୍ରମ ହେଲା, ପ୍ରତି MLAଙ୍କୁ 15 ଲକ୍ଷ ଟଙ୍କା ଲେଖେ ବ୍ରହ୍ମପୁର ସର୍କିଟ୍ ହାଉସ୍ରେ ବିଜୁ ଜନତା ଦଳ ତଥାକଥିତ ପାୱାରଫୁଲ୍ ନେତା ବି ତାଙ୍କ ଟିମ୍ ପ୍ରତ୍ୟେକ MLAଙ୍କୁ ଦେବା କଥା ମିଛ କି? December 13 କି 14 ଦିନ। ଦ୍ୱିତୀୟ କଥା, ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି ପତି ପତ୍ନୀ ଆଉ ଓର, ସେ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ପିଲାମାନେ ଆସୁଛନ୍ତି ୟଙ୍ଗ ପିଲାମାନଙ୍କୁ, ମୁଁ ଅନୁରୋଧ କରିବି ଯେ BJD ତ ବଡ଼ ପପୁଲାର ପାର୍ଟି, ସେଇଟା କୃଷକ କାହିଁକି ନାହାନ୍ତି? କୃଷକଙ୍କର କଷ୍ଟ ନାହିଁ? ଶ୍ରମିକ, ଦାଦନ ଶ୍ରମିକ ଯାହା ଓଡ଼ିଶାର ପରିଚୟ ହୋଇଗଲାଣି, ସେ ଦାଦନ ଶ୍ରମିକ ପାଇଁ କ'ଣ ସ୍ଥାନ ନାହିଁ? ସେମାନେ ଗ୍ରିଭାଇନ୍ସ ନାହିଁ ତାଙ୍କର, କୃଷକମାନଙ୍କର ନାହିଁ କି? ଯେଉଁ ମହିଳାମାନଙ୍କର ପ୍ରୋଗ୍ରାମ୍ ତ ହେଇଥିଲା ଗତଥର, ସମାଜର ଅନ୍ୟ ସ୍ତରର ସିନିୟର ସିଟିଜେନ୍ ହୁଅନ୍ତୁ କି ଅନ୍ୟ ବର୍ଗର ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ନାହିଁ। ଆଉ ଗୋଟେ କଥା କହିବି, ଏ ଯେଉଁ 10,000 ଲୋକ ପ୍ରତ୍ୟେକ ଦିନ ଯାଉଛନ୍ତି ଏଇଠି ପୁରୀକୁ ପରିକ୍ରମା ପ୍ରକଳ୍ପକୁ ଦେଖିବା ପାଇଁ, ସେଇଟା କିଏ ଶପଥ ନେଉଛନ୍ତି ଯେ BJDକୁ ଭୋଟ୍ ଦେବା ପାଇଁ? ଆମ ଗାଁ ଗଣ୍ଡାରେ ଆଗେ କ'ଣ ହେଉଥିଲା, ପଞ୍ଚାୟତ ଇଲେକ୍ସନ୍, ୱାର୍ଡ଼ ନମ୍ବର ଇଲେକ୍ସନ୍ ହେଉ, ଆମର ଜେନେରାଲ ଇଲେକ୍ସନ୍ ହେଲେ କିଛି ନେତା, ସବୁ ନେତା ନା, ଯିଏ କାମ କରୁଛି ତା ପାଇଁ ଦରକାର ପଡ଼ିନି। ତାଙ୍କ କ'ଣ କରନ୍ତି ଯେ ତୁଳସୀ ପତ୍ର ଆଉ ଜଗନ୍ନାଥଙ୍କ ଫଟୋ ହଉ, ନରସିଂହ ମହାପ୍ରଭୁଙ୍କ ଫଟୋ ହଉ, ଶିବ ମାଆଙ୍କର ଫଟୋ ହଉ, ଆମର ଲକ୍ଷ୍ମୀଙ୍କର ଫଟୋ ହଉ, ଧରିକିରି ଆଗେ ଶପଥ ଖୁଆଇଦେବେ ଯେ ତମେ ଆଉ କାହାକୁ ଭୋଟ୍ ଦେବନି, ଆମକୁ ଆ ଦେବ, ଧରିତ ଆଉ ଏଇଟା କରିଦେବ, ଆମକୁ ଆ ଦେବ। ଯେଉଁ କଥାଟା ଗାଁ ଗଣ୍ଡାରେ ହେଉଥିଲା, ଭାଇ ଆମର ଦେଖିଲେ ଯେ ଏତେ ଇଣ୍ଡିଭିଜୁଆଲ କ'ଣ କରିବା, ଯେ ଓଡ଼ିଶା ସରକାର ତ ନନାର ପଇସା ଆଗ, ବ୍ୟକ୍ତିଗତ ବିଜୁ ଜନତା ଦଳର ସରକାରଙ୍କର ପଇସା ଆଗ ନା ଓଡ଼ିଶା ସରକାର ପଇସାଟା, ସେ ପଇସାରେ ପ୍ରତ୍ୟେକ ଦିନ 10,000 ଲୋକକୁ ପଇସା ବଜେଟ୍ କରିଦେବେ କି? ତାହେଲେ ବଜେଟ୍ ପ୍ରୋଭିଜନ୍ ହେଇଛି, ହଁ, ପ୍ରତ୍ୟେକ ଦିନ 10,000 ଲୋକକୁ ଆଣୁଛ, ସେଠି ଗୋଟେ ଫାର୍ସ ଚଲିଛ, ସେଠି ଗୋଟେ ଆଉ କିସ କରୁଛ ସେଇଠି? ଖାଲି ବିଜୁ ଜନତା ଦଳକୁ ଭୋଟ୍ ଦେବ, ଆଉ ତମେ ଭଲ ଖାଇବ, ପ୍ରସାଦ ଖୁଆଇବ,
ଲୋକ ଗରିବ ଲୋକ ଆମର ଆମର ସିନା ଲୋକ କହିଲେ ଯେ ଆମର ସବୁ ଗରିବୀ ଦୂରେଇ ଗଲା ଯଦି ଗରିବୀ ଦୂରେଇ ଗଲା ଏତେ ସ୍କିମ୍ କରିବାର ଆବଶ୍ୟକତା କ'ଣ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।